ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। 벗어나온 특별한 마음을 감사합니다. ବହୁତ ବହୁତ ଧନ୍ୟବାଦ ସ୍ୱତନ୍ତ୍ର ସ୍ୱାଗତ ପାଇଁ। 이제 그만할게요. ବର୍ତ୍ତମାନ ପର୍ଯ୍ୟନ୍ତ ଏତିକି ଯଥେଷ୍ଟ। ଆପଣମାନେ 우리가 ହୃଦୟ ସହ ମୋତେ 예수 ସ୍ୱାଗତ 안에 କରିଥିବାରୁ 있는 ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। 그냥 ଯେମିତି ଆମେ ସମସ୍ତେ ଯୀଶୁଙ୍କ ମଧ୍ୟରେ ବାସ କରୁଅଛୁ, ସମୟ ଯେତେବେଳେ ଅତିବାହିତ ହେଉଅଛି, ଯେତେବେଳେ ଆମମାନେ ଯନ୍ତ୍ରଣା କଷ୍ଟ ଦେଇ ଗମନ କରୁଅଛୁ, ସେତେବେଳେ ଆମମାନେ ଜାଣୁନାହୁଁ କ'ଣ କରିବାକୁ ହେବ। କିନ୍ତୁ ଯେତେବେଳେ ଆମମାନେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଅଛୁ, ଯେତେବେଳେ ଆମମାନେ ଦେଖୁଛୁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରୁଅଛନ୍ତି, ଏହା ବହୁତ ଧନ୍ୟବାଦର ବିଷୟ। 제가 말씀드리고 싶은 ତ ମୁଁ ଆପଣମାନଙ୍କୁ କ'ଣ କହିବା ପାଇଁ ଚାହୁଁଛି ଆଜି, ଆପଣମାନେ କହିପାରିବେ, ଆଉ ଲୋକମାନେ ମଧ୍ୟ ମୋତେ କହନ୍ତି, ଯେହେତୁ ଆପଣ ଜଣେ ପାଷ୍ଟର ସେଥିପାଇଁ ଆପଣ ଏ ସମସ୍ତ ବିଷୟକୁ ଏକ୍ସପିରିଏନ୍ସ କରୁଛନ୍ତି। ସେମିତି ନୁହଁ। ଯଦି ଆପଣ ସତ୍ୟ ବିଶ୍ୱାସକୁ ନେଇ ବଞ୍ଚିବେ, ତାହେଲେ ପରମେଶ୍ୱର ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନରେ କାର୍ଯ୍ୟ କରିବେ। ଯେତେବେଳେ ଆପଣମାନଙ୍କର ପିଲାମାନଙ୍କର ଦେହ ଖରାପ ଅଛି ବା ଆପଣଙ୍କ ପରିବାରରେ କଷ୍ଟକର ପରିସ୍ଥିତି ଅଛି, ନିଶ୍ଚିତ ଭାବରେ ପରମେଶ୍ୱର ଆପଣମାନଙ୍କୁ ସାହାଯ୍ୟ କରିବେ। ସେ ଜାଗାରେ ଅନେକ ପରିସ୍ଥିତି ଓ ସମସ୍ୟା ଅଛି, ଆମମାନେ ଦେଖିକି ଆମମାନେ ହତାଶି ଯାଉ, ଭାଙ୍ଗି ପଡ଼ିଥାଉ। କିନ୍ତୁ ଯେତେବେଳେ ଆମମାନେ ପରମେଶ୍ୱରଙ୍କୁ ପଚାରିବା, ପ୍ରଭୁ, ଯେତେବେଳେ ଆମେ ଜୀବନଯାପନ କରୁଅଛୁ ସେ ଜାଗାରେ କେହି ମଧ୍ୟ ନାହାନ୍ତି ଯେଉଁମାନେ କି କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହେଉନାହାନ୍ତି। ମୁଁ ମଧ୍ୟ ଯେତେବେଳେ କଷ୍ଟକର ପରିସ୍ଥିତି ଓ ସମସ୍ୟାର ସମ୍ମୁଖୀନ ହୋଇଥାଏ, କିପରି ଭାବରେ ଆମମାନେ ପ୍ରାର୍ଥନା କରିବା ଉଚିତ। ଏ କଷ୍ଟ, ଏ ଯନ୍ତ୍ରଣା, ପ୍ରଭୁ ତୁମ ଅନୁଗ୍ରହ ଦ୍ୱାରା ମୁଁ ଏ ପରିସ୍ଥିତିକୁ ଜିତିବା ପାଇଁ ଚାହୁଁଛି। ଆଉ ଏହି ପ୍ରକାର ବିଶ୍ୱାସରେ ଯେତେବେଳେ ଆମମାନେ ବଢ଼ିବା, ଆରମ୍ଭରୁ ଆମମାନଙ୍କୁ ବହୁତ ଅଖାଡ଼ୁଆ ଲାଗିବ। କିନ୍ତୁ ଆମ୍ଭେମାନେ ଯେ କେହି ମଧ୍ୟ ହେଉନା କାହିଁକି, ଆମମାନେ ହେଉଛୁ ଜଣେ ଲୋକ ଯିଏକି ଅନ୍ୟମାନଙ୍କ ଠାରୁ କିଛି ମଧ୍ୟ ଅଲଗା ନହୁଁ। କିନ୍ତୁ ଆମମାନେ ଯୀଶୁଙ୍କ ଦ୍ୱାରା ଉଦ୍ଧାର ପାଇଅଛୁ। ସେହି କାରଣ ନିମନ୍ତେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିବେ। ଯେତେବେଳେ ଆମମାନେ ଜୀବନଯାପନ କରୁଅଛୁ, ଆମମାନଙ୍କ ଜୀବନରେ ଯନ୍ତ୍ରଣା ଅଛି, କଷ୍ଟକର ପରିସ୍ଥିତି ଅଛି, ସମସ୍ୟା ମଧ୍ୟ ରହିଛି। କିନ୍ତୁ ଆପଣମାନେ ସମସ୍ତେ 넘어지는 경우도 있고 많은 일들이 생겨요. ଯେତେବେଳେ ଆପଣ ନିଜର ପିଲାମାନଙ୍କୁ ଦେଖିଥାନ୍ତି, ଆପଣମାନେ ଖୁସି ହେଇଥାନ୍ତି। କିନ୍ତୁ ନିଶ୍ଚିତ ଭାବରେ ସମୟ ଅଛି, ସେମାନେ ମଧ୍ୟ କଷ୍ଟକର ପରିସ୍ଥିତିର ସମ୍ମୁଖୀନ ହୋଇଥାନ୍ତି। ଆଉ ସେତେବେଳେ ଆପଣଙ୍କୁ ବହୁତ କଷ୍ଟ ଲାଗିଥାଏ। ହଉ, ମୋ ପୁଅର ଗୋଡ଼ ଭାଙ୍ଗିଗଲା, ମୋ ପୁଅର ଗୋଡ଼ରେ ମାଡ଼ ହେଲା, ଏ ମୁହୂର୍ତ୍ତରେ ସେ ମୁହୂର୍ତ୍ତରେ। ତ ଏ ପ୍ରକାର ଭାବରେ ଆମମାନେ ପରମେଶ୍ୱରଙ୍କୁ ପାଇପାରିବା। ଆପଣମାନେ ନିଜର ହୃଦୟକୁ ବଦଳାଇ ଦିଅନ୍ତୁ, କେତେବେଳେ ମୁଁ ପ୍ରଭୁଙ୍କୁ ଭେଟ ହୋଇପାରିବି। ହଁ, ମୁଁ ମଧ୍ୟ ଜଣେ ଲୋକ ଯାହା ପାଖରେ କି ଭଲ ବିଶ୍ୱାସ ନଥିଲା। ଲମ୍ବା ସମୟ ଧରିକି ମୁଁ ଚର୍ଚ୍ଚକୁ ଯାଉଥିଲି,